ପରିବାର ପାଇଁ ଦହଗଞ୍ଜ ହୋଇ ମରିବା ତାର ମରିଯିବାଟା 100 ଗୁଣା ଭଲ। କେବେ ଆସିବନି ବୋଲି ବାଲିନି ବାପା କାହ୍ନା ଭାଇ ପାଇଁ ମୁଁ ଆରେ କଣ ହେଇଯିବ କାହ୍ନାର? ଆରେ କୋଉଠି ଅଛି ଘରେ ଆଗ କହ, ତା ନହେଲେ ମୋ ହୃତ୍ପିଣ୍ଡଟା ବନ୍ଦ ହେଇଯିବ, ପ୍ରାଣ ଛାଡ଼ିଯିବ। ମଝିଆ ଭାଇ ଗୋଟେ ବଡ଼ କେସରେ ଫସି ଯାଇଛନ୍ତି, ତାଙ୍କ ଆଖି ଦିଟା ନଷ୍ଟ ହେଇଯାଇଛି। ଆରେ ଯିଏ ଅନ୍ୟକୁ କଷ୍ଟ ଦିଏ, ଆରେ ଭଗବାନ ତାକୁ ଏମିତି ଦଣ୍ଡ ଦିଅନ୍ତି। ଆରେ ବାପା କାହ୍ନା ଭାଇ, ଆରେ କଣ ହେଇଯିବ କାହ୍ନାର? ମୁଁ କିଛି କହିପାରିବିନି ବାପା, ମୁଁ କିଛି କହିପାରିବିନି। କାହ୍ନା ଏ କାହ୍ନା ମୋ ପୁଅ, ଆରେ ତୋ ହାତରେ ହାତ ପଡି ଆରେ କଣ ହେଇଛି କହୁନୁ? ହଁ ବୁଝିଗଲି। ଆରେ ଶେଷରେ ସେ ବେଇମାନଟା ପାଇଁ ଆରେ ମଣିଷ ମରା ଦୋଷଟା ବି ମୁଣ୍ଡ মহাপাপী বাপা, মহাপাপী। আরে ক্ষমা যদি পাইবার অধি তাহলে সেই ভগবান কাহিনী না পাপকু সে পাতা মুন্ডকু নেই যায়। କରୁଥିବା ପଦ୍ମ ଫୁଟେ ହେଲେ କରୁଥିବା କହୁଛନ୍ତି ଗୋଲାପ ପାଖରେ ଖସି ଆଉ ମଶାଣିରୁ ପଚାଶଟା ମାଂସ ଆସୁଥିବା ତୁଳସୀ ପତ୍ରରୁ ବାସ୍ନା ଆସେ। ଏମିତି ଚିନ୍ତା ତ କରିଯାଇଛି ଯେ ତାର ମୁକ୍ତି ନାହିଁ। ମୋ ଭାଇ ମୋ ପାଇଁ ଗୋଟେ ସୁନା ମୁଣ୍ଡା। আরে কাহ্না কাহিকি রে, কাহিকি তু ଆମ ପାଇଁ তো শরীরটাକୁ খଣ୍ଡ খଣ୍ଡ କରି হে দুনিয়ার বাপা মানে দেখো, আরে ভাল পুଅ ଦେଖିବ ଆସ। আরে কাহ্না কাহিকি তু ଏମିତି କରିବୁ রে? ଜାଣିଛୁ ବଳଦଟା ଜୀବନ ସାରା ତା ମାଲିକ ପାଇଁ କାମ କରି ତା ମାଲିକ ପାଞ୍ଚରେ ପିଠିଟା ଫାଟି ଯାଏ। ଖରା ବଳଦଟା ଭୀଷଣ କାନ୍ଦେ ବାପା, ଭୀଷଣ କାନ୍ଦେ। ହେଲେ ତା କାନ୍ଦଟା ତା ମାଲିକ ଦେଖାଯାଏ। ଖରା ବଳଦଟା ଟିକେ କଣ ଘାସ କୁଟା ଚୋବେଇ ସାରିଲା ପରେ ସେ ମାଡ଼ଟାକୁ ପୁଣି ଭୁଲିଯାଏ। ପୁଣି ତା ମାଲିକର କୁଆଡ଼କୁ ଫେରି ଆସେ। ଜାଣିଛ ବାପା ସିଏ କଣ କରିଥାଏ? ଗଲା ପରେ ସେ ତା ମାଲିକ କାନ୍ଧରେ ମଶାଣିକି ଯିବ। ସେମିତି ମୋ କୁକେଇଟା ମୋ ବାପା ଆଉ ମୋ ଭାଇମାନଙ୍କ କାନ୍ଧରେ ଗଲେ ମୁଁ ମୁକ୍ତି ପାଇଯିବି ବାପା, ମୁଁ ମୁକ୍ତି ପାଇଯିବି। ସୂର୍ଯ୍ୟ, ତମେ ପରେ କହୁଥିଲ ମତେ ମୋ ଭଗବାନଙ୍କୁ ଦେଖା କରିଦେବ ବୋଲି। ମୁଁ ସତ କହୁଛି, ମୋ ଭଗବାନଙ୍କୁ ନ ଦେଖିବା ପର୍ଯ୍ୟନ୍ତ ମୁଁ ଆଖିରେ ଆଉ କାହାକୁ ଦେଖିବିନି, କାହାକୁ ଦେଖିବିନି। এই মীরা দেখো, এই তো আমার ভগবান। আরে ছড়া তাকু, আরে সে পুরা তম দেড় ছিল। কে কইরা সে আমার দেড় সে হউଛନ୍ତି ମୋ ଭଗବାନ। ଆଉ ଏତେଦିନ ପରେ ଭଗବାନଙ୍କ ପଦସ୍ପର୍ଶ କରିବାର ସୁଯୋଗ ପାଇଛି। କେହି ମତେ ବାରଣ କରନ୍ତୁନି, ଆଉ ଯଦି ମତେ କେହି ବାରଣ କରିବେ ତାହେଲେ ମୋ ଦେହରୁ ମୋ ଆଖି ଦିଟା ନେଇଯାଆନ୍ତୁ। ପଚାରନ୍ତୁ ଆପଣଙ୍କ ପୁଅକୁ, ଆମ ଦି ଜଣଙ୍କ ବିବାହର ହେଇନି, ଏସବୁ ଅଭିନୟ ନାମ। ଠିକ କହୁଛନ୍ତି।
ଏ ବାହାଘର ମିଛ ଇରା ଯାହା କହୁଛନ୍ତି ସବୁ ସତ କଥା ଏ ବୋମା କାହିଁକି ତମର ଏଇ ଚିଠି ଆରେ ଗୋଟେ ଚିଠି ଲେଖିବା ଲୋକ ପାଖରେ ଗୋଟେ ଲୋକର ଆଖି ନଥିବାରୁ ଆଉ ফাঁসি দৌড়িকে অপেক্ষা করতেবা লোকটারে কাহিকে এতে লোক ম্যাডাম হৃদয় ଅଛି ଆରେ ମହାମାନବର ହୃଦୟ রাধা আরে তুই আসিছু রাধা ହଁ ଏ ନିର୍ବାସିତା ରାଧା ଆଜି ତମ ଆଶୀର୍ବାଦରୁ ପୋଲିସ ଅଫିସର ହେଇସାରିଛି ଏ ମା ଆ ବାପାଟାକୁ କ୍ଷମା କରିଦେବୁ ରେ ମା। ସବୁ ଦୋଷ ହଉଛି ମୋର ମୋ ଭାଗ୍ୟର ଏ ଦେଖ କାହ୍ନା ମୋ ସାଙ୍ଗରେ କାହାକୁ ନେଇ ଆସିଛି ଦେଖ ମଲ୍ହାରକୁ ନେଇ ଆସିଛି ଡକ୍ଟର ମଲ୍ହାର ତମ ସାନ ଭାଇ ମଲ୍ହାର ମଲ୍ହାର ଆସ ଟିକେ ହେଲା କାହିଁକି ଭିତରକୁ ଆସ ଦେଖ କାହ୍ନା ତମ ସାନ ଭାଇ ମଲ୍ହାରକୁ ନେଇ ଆସିଛି ଭାଇ ହେଲେ ଅନାଥ ଆଶ୍ରମ ମୁଁ ପରିଚୟ ଖୋଜୁ ଖୋଜୁ ମୁଁ ଆଜି ଜାଣିଲି ତମେ ହଉଛ ମୋ ବଡ଼ ଭାଇ। ସେଦିନ ଗୋଟେ ସଡ଼କ ଦୁର୍ଘଟଣାରେ ଆମ ବାପା ମା 2 ଜଣ ଚାଲିଗଲେ। ଆଉ ସେଇଠି ଅନାଥ ଆଶ୍ରମରେ ଥିଲାବେଳେ ଏ ଗାଁର ଆଦର୍ଶ ପଟ୍ଟନାୟକ ଆପଣଙ୍କୁ କୋଳେଇ ନେଲେ ଆଉ ମୁଁ ସେଇଠି ରହି ଡକ୍ଟର ହେଲି। বাবা এই কথাটা কোন সত্য কথা বাবা